ଜାଣିଛନ୍ତି ସାଙ୍ଗମାନେ, ଆଜି ହେଉଛି ସେଇ ଦିନ ଯେଉଁଦିନ କି ଆମେ ଦୁଇ ଜଣ ଗୋଟିଏ ବନ୍ଧନରେ ସାରା ଜୀବନ ପାଇଁ ବାନ୍ଧି ହୋଇଥିଲୁ, ଯାହାର ନାଁ ହେଲା ବିବାହ। ହଁ ସାଙ୍ଗମାନେ, ଆଜି ହେଉଛି ଆମର ବିବାହ ବାର୍ଷିକ। 2020ରୁ ଆମ ଜର୍ଣ୍ଣି ଆରମ୍ଭ ହୋଇ ଆଜି 2026ରେ ପହଞ୍ଚିଛି। ଏଇ କିଛି ବର୍ଷରେ ଆମେ ଦୁଇ ଜଣଙ୍କ ସହିତ ରହି କିଛି ଦୁଃଖ ସୁଖ, କିଛି ଯନ୍ତ୍ରଣା, କିଛି ଖୁସିକୁ ସାମ୍ନା କରି ଆମ ସଂସାର ରଥକୁ ଆଗକୁ ନେଇଛୁ। କେତେବେଳେ ମୋ ଆଖିର ଲୁହକୁ ସେ ପୋଛି ଦେଇ ମୋତେ ସାହସ ଦେଇଛନ୍ତି ତ, କେତେବେଳେ ସେ ଭାଙ୍ଗି ପଡ଼ିଥିବା ବେଳେ ମୁଁ ଧୈର୍ଯ୍ୟ ହେଇ ତାଙ୍କୁ ଆଗକୁ ଯିବାକୁ ରାସ୍ତା ଦେଖେଇଛି। ଆଉ ଏସବୁ ସମ୍ଭବ ହେଇଛି ସେଇ ମାଆଙ୍କ ଆଶୀର୍ବାଦରୁ, ଯାହାଙ୍କ କୃପାରୁ ମୋ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧିବାର ସୌଭାଗ୍ୟ ପାଇଛି। ଏଇ ଦିନରେ ସବୁଥର ପରି ଏଥର ବି ଆମେ ପହଞ୍ଚି ଯାଇଥିଲୁ ମା ବିରଜାଙ୍କ ପାଖରେ। ଆଉ ମାଆଙ୍କ ପାଖରେ ପୂଜା କରି ମାଆଙ୍କୁ ମାଗୁଣି କରିଥିଲୁ କି ମା ତୁମ ଆଶୀର୍ବାଦର ହାତ ଆମ ଉପରେ ଏମିତି ରଖି ଆମ ସଂସାର ରଥକୁ ଏମିତି ଆଗକୁ ଆଗକୁ ନେଇଯାଅ। ତାପରେ ମନ୍ଦିର ବାହାରେ ବସିଥିବା ମାଉସୀ ମଉସାମାନଙ୍କୁ ମୁଁ ଖୁସି କରିବାକୁ ଛୋଟ ପ୍ରୟାସଟେ କରିଥିଲି, ଆଉ ସେ ମଧ୍ୟ ଖୁସି ହେଇ ଆମକୁ ଆଶୀର୍ବାଦ କରିଥିଲେ। ଏହା ଭିତରେ ଆମକୁ ବହୁତ ଶୋଷ ଲାଗିଥିଲା। ଆମେ ଥଣ୍ଡା ଥଣ୍ଡା ଲସି ପିଇ ମନ ସହିତ ମୁଣ୍ଡକୁ ଥଣ୍ଡା କରିଥିଲୁ। ମୋ ମୁଣ୍ଡଟା ଥଣ୍ଡା ହେଇଗଲା ପରେ ଭାବିଲି ଆଜି ଆନିଭର୍ସରୀରେ ସ୍ୱାମୀଙ୍କ ପକେଟକୁ ଟିକେ ଫାଙ୍କା କରିବାକୁ। ସେଠୁ ନେଇ ତାଙ୍କୁ ଗୋଟେ ମହଲରେ ପୁରେଇ ଦେଲି। ଭାବିଲି ଆଜି ମନ ଇଚ୍ଛା ସପିଂ କରିବି, ହେଲେ ହେଇଗଲା ପୁରା ତାର ଓଲଟାଟା। ମୁଁ କ'ଣ ସପିଂ କରିବି, ସେ ତାଙ୍କ ନିଜର ମନ ଇଚ୍ଛା ସପିଂ କରିଚାଲିଲେ। ଆଉ ତାକୁ ଦେଖି ମୋ ମୁଣ୍ଡଟା ପୁରା ଟିଣ ହେଇଗଲା। ଆଜିର ଦିନଟି ଆମର ଏମିତିରେ କଟିଗଲା। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମର ଆଶା ରହିଲା। ଜୟ ସାଇରାମ।